ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଆସେସ୍ ମୁକାବିଲା। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଏହାକୁ ସଠିକ୍ ସାବ୍ୟସ୍ତ କରି ଜୋ ରୁଟ୍ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ସେ 145 ବଲ୍ରୁ 118 ରନ୍ କରି ଅପରାଜିତ ରହିଥିଲେ। 2015 ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଏହା ତାଙ୍କର ପ୍ରଥମ ଶତକ। ଅନ୍ୟମାନଙ୍କ ମଧ୍ୟରେ ବେୟାରଷ୍ଟୋ 78 ଓ କ୍ରଲି 61 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ତରଫରୁ ନାଥନ୍ ଲିଅନ୍ 4 ୱିକେଟ୍ ନେଇ ସଫଳ ବୋଲର ସାବ୍ୟସ୍ତ ହୋଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 78 ଓଭରରେ 393 ରନ୍ କରି ପାଳି ଘୋଷଣା କରିଛି ଇଂଲଣ୍ଡ। ଷ୍ଟମ୍ପସ୍ ଅପସାରଣ ବେଳକୁ ଅଷ୍ଟ୍ରେଲିଆ 14 ରନ୍ କରିଛି। ଉସ୍ମାନ୍ ଖ୍ୱାଜା 4 ଓ ଡେଭିଡ୍ ୱାର୍ନର 8 ରନ୍ କରି ଅପରାଜିତ ରହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଜାତୀୟ ଅନ୍ତଃରାଜ୍ୟ ଆଥଲେଟିକ୍ ଚାମ୍ପିଅନସିପ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଶା ପାଇଁ ଶ୍ରାବଣୀ ନନ୍ଦ ରୌପ୍ୟ ଜିତିଛନ୍ତି। ଶ୍ରାବଣୀ ମହିଳା 100 ମିଟର ଦୌଡ଼ରେ ରୌପ୍ୟ ହାସଲ କରିଛନ୍ତି। ସେ 11.59 ସେକେଣ୍ଡରେ ଟ୍ରାକ୍ ସମାପ୍ତ କରିବା ସହ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶର ଜ୍ୟୋତି ଆରାଜି ରହିଥିଲେ। ସେହିପରି ପୁରୁଷ 100 ମିଟର ବର୍ଗରେ ତାମିଲନାଡୁର ବି ଶିବକୁମାର 10.37 ସେକେଣ୍ଡରେ ଟ୍ରାକ୍ ସମାପ୍ତ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଇଣ୍ଡୋନେସିଆ ଓପନରେ ସେମିରେ ପ୍ରବେଶ କରିଛନ୍ତି ସ୍ୱସ୍ତିକ୍ ଚିରାଗ ଯୋଡ଼ି। ପୁରୁଷ ଯୁଗଳ କ୍ୱାର୍ଟରରେ ସ୍ୱସ୍ତିକ୍ ସାଇରାଜ ରାଙ୍କିରେଡ଼ି ଓ ଚିରାଗ ସେଟ୍ଟି ଯୋଡ଼ି 21-13, 21-13 ଇଣ୍ଡୋନେସିଆ ଯୋଡ଼ି ଏଫ୍ ଆଇଫିଆନ୍ ଓ ଏମ୍ ଆର୍ ଆଣ୍ଡ୍ରିଆଣ୍ଟୋଙ୍କୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି। ସେହିପରି ଅନ୍ୟତମ ଭାରତୀୟ କିଦାମ୍ବି ଶ୍ରୀକାନ୍ତ କ୍ୱାର୍ଟର ଫାଇନାଲରୁ ବାଦ୍ ପଡ଼ିଛନ୍ତି। ସେହିପରି ଅନ୍ୟ ଏକ ପୁରୁଷ ଏକକ କ୍ୱାର୍ଟର ଫାଇନାଲରେ ଏଚ୍ ପ୍ରଣୟ 21-18, 21-16 ଜାପାନର କେ ନାରାୱାରାଙ୍କୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଗତ ଡିସେମ୍ବରରେ ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ରିଷଭ ପନ୍ଥ। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ପନ୍ଥଙ୍କୁ ଯେତିକି ସମୟ ଲାଗିବା କଥା ତା'ଠାରୁ ଜଲ୍ଦି ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପନ୍ଥ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ୍ ଏକାଡେମୀରେ ରହି ଶାରୀରିକ ସୁସ୍ଥତା ହାସଲ କରିବାକୁ ଅଭ୍ୟାସ ଜାରି ରଖିଛନ୍ତି।